ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଯୋଗ। ଦେଖନ୍ତୁ, ମଣିଷ ଯୋଗୀ ହେବା ଆବଶ୍ୟକ ଅଛି। ସାଧାରଣତଃ ମଣିଷ ଆମେ ଭୋଗୀ ହେଇଥାଉ, କିନ୍ତୁ ଯୋଗୀ ଜୀବନଯାପନ କରିବା ଉଚିତ। ଯୋଗୀ ସେ ତା'ର ଆଧ୍ୟାତ୍ମିକ ସୁଖ ଲାଭ କରେ, ପରମାତ୍ମାଙ୍କର ଆନନ୍ଦ ଲାଭ କରେ, ସେ ଯୋଗଯୁକ୍ତ ଜୀବନଯାପନ କରେ। କିନ୍ତୁ ଭୋଗୀ ଏ ସଂସାରର ଭୋଗ ବିଳାସରେ ଲିପ୍ତ ରୁହେ ଏବଂ ସେ ସଂସାରର ସୁଖକୁ ସେ ପାଇଥାଏ। କିନ୍ତୁ ଯୋଗ ବାବଦରେ ଆମ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଚତୁର୍ମାର୍ଗ କଥା ଯେଉଁ ଗୁରୁତ୍ୱ ଦେଇଛନ୍ତି, ଏ ଚତୁର୍ମାର୍ଗ ହେଉଛି ଜ୍ଞାନ ଯୋଗ, ଧ୍ୟାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗ। ପରମାତ୍ମାଙ୍କ ବାବଦରେ ଜାଣିବା, ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା ତାକୁ ଜ୍ଞାନ ଯୋଗ ବୋଲି କହିବା। ପରମାତ୍ମାଙ୍କର ଭାବନାରେ ବୁଡ଼ିକି ରହିବା, ଭଜନ କୀର୍ତ୍ତନ କରିବା, ପ୍ରାର୍ଥନା କରିବା, ସେଇ ଭାବରେ ରହିବାକୁ ଭକ୍ତି ଯୋଗ, ଭକ୍ତି ଭାବରେ ରହିବାକୁ ଭକ୍ତି ଯୋଗ କହିବା। ଆଉ ପରମାତ୍ମାଙ୍କ ସହିତ ଏକ ହେଇଯିବା, ଧ୍ୟାନରେ ରହିବା, ତାଙ୍କ ଚିନ୍ତନରେ ରହିବା, ତାକୁ ଧ୍ୟାନ ଯୋଗ ବୋଲି କହିବା। ଆଉ ପରମାତ୍ମାଙ୍କର ସ୍ମୃତିରେ ପ୍ରତ୍ୟେକ କର୍ମ କରିବା ଆଉ ଫଳର ଆଶା ନ କରିବା, ତାକୁ ଆମେ କହିବା କର୍ମଯୋଗ। ଏଇଭଳି ଭାବରେ ଆମ ଜୀବନଟା ସବୁବେଳେ ଯୋଗଯୁକ୍ତ ହେଇକି ରହିବ। ତ ସେଇ କଥାକୁ ବର୍ଣ୍ଣନା କରିବା ପାଇଁ ପାତଞ୍ଜଳି ଯୋଗସୂତ୍ରରେ ଋଷି ପାତଞ୍ଜଳି ଅଷ୍ଟାଙ୍ଗ ଯୋଗସୂତ୍ରକୁ ବର୍ଣ୍ଣନା କରିଛନ୍ତି। ଅଷ୍ଟାଙ୍ଗ ଯୋଗସୂତ୍ରରେ 8ଟି ମାର୍ଗ କଥା ଆଲୋଚନା କରାଯାଇଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମରେ ବର୍ଣ୍ଣନା କରାହେଇଛି ଆମେ ସଂସାରରେ ଅନ୍ୟମାନଙ୍କ ପ୍ରତି ଆମେ କିଭଳି ଭାବରେ ଆମେ ଚଳିବା, କେମିତି ବ୍ୟବହାର କରିବା। ନିୟମରେ ବର୍ଣ୍ଣନା କରାହେଇଛି ଆମେ ନିଜ ସହିତ କେମିତି ବ୍ୟବହାର କରିବା। ଏବଂ ଆସନ, ବିଭିନ୍ନ ପ୍ରକାର ଆସନ ବର୍ଣ୍ଣନା କରାହେଇଛି, ଯାହାଫଳରେ ଆମ ଶରୀର ସୁସ୍ଥ ରହିବ। ପ୍ରାଣାୟାମରେ ଆମେ ପ୍ରାଣକୁ, ଶକ୍ତିକୁ ଠିକ୍ ରଖିପାରିବା। ଆଉ ପ୍ରତ୍ୟାହାର, ସଂସାରରୁ ଆମର ଇନ୍ଦ୍ରିୟମାନଙ୍କୁ ପ୍ରତ୍ୟାହାର କରିନେବା ବା ଇନ୍ଦ୍ରିୟକୁ ସେଥିରୁ ନିବୃତ୍ତ ରଖିବା। ଆଉ ଧାରଣା, ମନକୁ ଗୋଟିଏ ଜାଗାରେ ଏକତ୍ରିତ କରି ରଖିବା। ଏବଂ ଧ୍ୟାନ, ନିର୍ବିଚାର ଅବସ୍ଥାରେ ରହିବା, ସମାଧି, ଗଭୀର ଧ୍ୟାନ ରହିବା, ପରମାତ୍ମାଙ୍କ ସହିତ ଏକ ହେଇଯିବା ଆଉ ସେ ଆନନ୍ଦକୁ ଅନୁଭବ କରିବା କଥା ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ହୁଏ କ'ଣ ନା, ଯେତେବେଳେ ଆମେ ଯୋଗଯୁକ୍ତ ଜୀବନଯାପନ କରୁଛେ, ସେତେବେଳେ ଆମର ଯେଉଁ ଯମ ଆଉ ନିୟମ ଦ୍ୱାରା ଆମେ ସବୁବେଳେ ଗୋଟେ ସଂସ୍କାର ଜୀବନଯାପନ କରିଥାଉ, ଆମେ ଗୋଟେ ଶୁଦ୍ଧ ବୁଦ୍ଧ ଜୀବନଯାପନ କରିଥାଉ, ଆମ ଦ୍ୱାରା ଭୁଲ ହେଇପାରେନି। ଏବଂ ଆସନ ଦ୍ୱାରା ଆମ ଶରୀର ସୁସ୍ଥ ରୁହେ, ଶୁଦ୍ଧ ରୁହେ। ସାତ୍ତ୍ୱିକ ଆହାର ଦ୍ୱାରା ଆମ ଶରୀର ଶୁଦ୍ଧ ରୁହେ। ପ୍ରାଣାୟାମ ଦ୍ୱାରା ଆମେ ପ୍ରାଣ ଶକ୍ତି ବଢ଼େଇ ପାରୁଛେ, ପ୍ରାଣର ଶକ୍ତି ଶୁଦ୍ଧ ହେଉଛି। ଆଉ ପ୍ରତ୍ୟାହାର ଦ୍ୱାରା ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ସଂସାରରେ ଆମେ ସବୁବେଳେ ବୁଡ଼ିକିରି ରହୁଛେ, ସେଥିରୁ ଆମେ ମୁକ୍ତି ମିଳେ। ଆଉ ଧାରଣା ଦ୍ୱାରା ଆମ ମନ ଏକତ୍ରିତ ହୋଇଥାଏ। ଆଉ ଧ୍ୟାନ ଦ୍ୱାରା ଆମ ମନ ସ୍ଥିର, ଶାନ୍ତ। ଆଉ ସମାଧିରେ ଆମେ ପ୍ରକୃତ ଆନନ୍ଦ ପାଇଥାଉ। ତେଣୁ ଆସନର ବହୁତ ଆବଶ୍ୟକ। ସଂସାରରେ ଚଳିବା ପାଇଁ ଯମ ନିୟମ ପାଳନ କରିବା ଅଛି। ଶରୀର ସୁସ୍ଥ ହେବା ପାଇଁ ଆସନ ଏବଂ ସାତ୍ତ୍ୱିକ ଆହାରର ଆବଶ୍ୟକତା ଅଛି। ପ୍ରାଣ ଶକ୍ତିକୁ ଶୁଦ୍ଧ ଏବଂ ସଶକ୍ତ କରିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ସଂସାରରୁ ନିଜକୁ ନିବୃତ୍ତ ରଖିବା ପାଇଁ, ନିଜ ଅଭ୍ୟାସ କରିବା ପାଇଁ ପ୍ରତ୍ୟାହାର ରହିଛି। ଆଉ ମନକୁ ଏକତ୍ରିତ କରିବା ପାଇଁ ଧାରଣା ରହିଛି ଏବଂ ମନକୁ ଶାନ୍ତ ଶିଷ୍ଟ ରଖିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। ତେଣୁ ଜ୍ଞାନ ଦ୍ୱାରା ଆମ ବୁଦ୍ଧି ପ୍ରଶସ୍ତ ହୁଏ ଆଉ ଧ୍ୟାନ ଦ୍ୱାରା ଆମ ମନ ଶାନ୍ତ ହୁଏ ଆଉ ପ୍ରତ୍ୟାହାର ଦ୍ୱାରା ଆମର ଅହଙ୍କାରରୁ ଆମେ ମୁକ୍ତ ହେଉ ଆଉ ଧ୍ୟାନ ଦ୍ୱାରା ଆମ ଚିତ୍ତ କର୍ମମୁକ୍ତ ହୁଏ। ଆଉ ଯେମିତିକି ମୁଁ କହିଲି, ଆସନ ଦ୍ୱାରା ଆମ ଶରୀର ଶକ୍ତ, ପ୍ରାଣାୟାମ ଦ୍ୱାରା ପ୍ରାଣ ଶକ୍ତି ବଢ଼େ। ତେଣୁ ଇଏ ଯୋଗ ଦ୍ୱାରା ଏସବୁ ଆମ ସମ୍ଭବ ହୋଇପାରିବ। ଆମେ ଗୋଟେ ସୁସ୍ଥ ସୁନ୍ଦର ଜୀବନଯାପନ ଆମେ କରିପାରିବା। ଏହାଦ୍ୱାରା କ'ଣ ହେବ? ଆମ ମସ୍ତିଷ୍କରେ ଯେଉଁ ବିଭିନ୍ନ ପ୍ରକାର ଆମ ମନରେ ବିଚାର ଚାଲିଛି, ତାହାର ନିୟନ୍ତ୍ରଣ ରହିପାରିବ। ସାଧାରଣତଃ ଆମେ ଅଧିକାଂଶ ସମୟ ବିଭିନ୍ନ ପ୍ରକାର ବିଚାରରେ ଆମେ ସମୟ କଟିଥାଏ। କିନ୍ତୁ ବିଚାରରେ ବିଭିନ୍ନ ପ୍ରକାର ଭାବନା ଆସିଥାଏ, ଭଲ ଭାବନା, ଖରାପ ଭାବନା, ସେଥିରେ ଅନୁଭବ ମଧ୍ୟ ରହିଥାଏ ଭଲ ଖରାପ। କିନ୍ତୁ ଯେତେବେଳେ ଆମେ ଚିନ୍ତନ କରୁଛେ, କେବଳ ଗୋଟିଏ ଚିନ୍ତନ, ପରମାତ୍ମାଙ୍କର ଚିନ୍ତନ। ପରମାତ୍ମା ଚାରିଆଡ଼େ ଅଛନ୍ତି, ମୋ ଭିତରେ ଅଛନ୍ତି, ବାହାରେ ରହୁଛନ୍ତି। ତେଣୁ ସେ ହିଁ ମୋର ମାଲିକ, ସବୁକିଛି ସିଏ। ଏଇ ଭାବନାରେ ଆମେ ଯେତେବେଳେ ରହୁଛେ, ପରମାତ୍ମାଙ୍କର ଚିନ୍ତନ, ସେ ଚିନ୍ତନ ଦ୍ୱାରା ଆମ ମନ ଶାନ୍ତ ରୁହେ, ଆନନ୍ଦିତ ରୁହେ, ପ୍ରଫୁଲ୍ଲିତ ରୁହେ। ତେଣୁ ଆମେ ସବୁବେଳେ ଚିନ୍ତନରେ ରହିବା ଅଭ୍ୟାସ ରହିଥାଏ। ଯୋଗୀମାନେ ସବୁବେଳେ ସେ ଚିନ୍ତନରେ ରୁହେ, ବ୍ୟର୍ଥ ଚିନ୍ତନରେ ରୁହେନି। ବ୍ୟର୍ଥ ଚିନ୍ତନରେ ଆମ ମନ ଚଞ୍ଚଳ ହେଇଥାଏ। ତେଣୁ ଚିନ୍ତନ କଲେ ଆମ ମନର ମାଲିକ ମିଳିଯାଏ। ମନର ମାଲିକ ଯେତେବେଳେ ଭଗବାନ ଆମେ ସ୍ୱୀକାର କରିଥାଏ, ସେତେବେଳେ ଆମେ ଆନନ୍ଦ ହିଁ ଆନନ୍ଦ ପାଇଥାଉ। ଏତିକି କହିକି ଆଜି ମୁଁ ବକ୍ତବ୍ୟ ରଖୁଛି। ହରେ କୃଷ୍ଣ।